ଗୁରୁବାର ଦିନ ସ୍ଥାନୀୟ କଳିଙ୍ଗ ହୋଟେଲ ସମ୍ମିଳନୀ କକ୍ଷରେ ବିଜୁ ଛାତ୍ର ଜନତା ଦଳ ବାଲେଶ୍ୱର ପକ୍ଷରୁ ତୃତୀୟ ବ୍ୟାସକବି ଶିକ୍ଷା ସମ୍ମାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ବିଭିନ୍ନ ସ୍ନାତକ ବିଭାଗରେ ସର୍ବାଧିକ ନମ୍ବର ରଖି କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଏହି କାର୍ଯ୍ୟକ୍ରମରେ ମାନପତ୍ର, ଉପଢୌକନ ଏବଂ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସଭାପତି ସିମନ ଦାସ ମହାପାତ୍ର ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ, ପୁରସ୍କାରପ୍ରାପ୍ତ ବିଶିଷ୍ଟ ସମାଜସେବୀ ସୁବାସିନୀ ଜେନା, ପୂର୍ବତନ ବ୍ରିଡ୍ ଚେୟାରମ୍ୟାନ ଗୌରୀ କୁମାର ରାଉତ, ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟାପକ ଶତ୍ରୁଘ୍ନ ମଲ୍ଲିକ, ବିସିଜେଡି ଉତ୍ତର ଓଡ଼ିଶା ଜୋନାଲ ସଭାପତି ତାପସ ପାଣିଗ୍ରାହୀ ଯୋଗ ଦେଇଥିଲେ। ଶ୍ରେଷ୍ଠ ସ୍ନାତକ ଭାବେ ସଂସ୍କୃତ ବିଭାଗର ସସ୍ମିତା ନାୟକ ସମ୍ବର୍ଦ୍ଧିତ ହୋଇଥିବା ବେଳେ ଅର୍ଥନୀତିରେ ରଶ୍ମିତା ବେହେରା, ଶିକ୍ଷାରେ ଓମ୍ ସ୍ୱରୂପ ତ୍ରିପାଠୀ, ଇଂରାଜୀରେ ମନିକା ସାହା, ଇତିହାସରେ ଆଶିଷ କୁମାର, ଓଡ଼ିଆରେ ଜୟଦେବ ଗିରି, ଦର୍ଶନ ବିଭାଗରେ ଲୋପାମୁଦ୍ରା ପତ୍ରୀ, ରାଜନୀତି ବିଜ୍ଞାନରେ ମାସୁମ ପ୍ରିୟଦର୍ଶିନୀ ବେହେରା, ସଂସ୍କୃତରେ ସସ୍ମିତା ନାୟକ। ମେଘମିଲା ଇନଷ୍ଟିଚ୍ୟୁଟ ଅଫ ମ୍ୟାନେଜମେଣ୍ଟ ଟେକ୍ନୋଲୋଜି ଏକ ସୁଲଭ ଏବଂ ଉଚିତ ମୂଲ୍ୟରେ ବିଇଟି ଶିକ୍ଷା ଯୋଗାଇ ଦେବା ସଂସ୍ଥା। ଏଠାରେ ଅଭିଜ୍ଞ ଶିକ୍ଷକଙ୍କ ଦ୍ୱାରା ରେଗୁଲାର କ୍ଲାସ, ଡାଉଟ କ୍ଲିୟର, ମନ୍ଥଲି ଟେଷ୍ଟ ଏବଂ ପ୍ରି ଷ୍ଟଡି ମେଟେରିଆଲ ଯୋଗାଇ ଦିଆଯାଏ। ଆନ୍ଧ୍ର ଆଚାର୍ଯ୍ୟ ନାଗାର୍ଜୁନ, ଭେଙ୍କଟେଶ୍ୱର ଏବଂ JNK ୟୁନିଭର୍ସିଟିରେ ଆଡମିସନ କରାଯାଏ। ଯୋଗାଯୋଗ କରିବାର ଠିକଣା ପଢୁଆ ପଦା ଇନ୍ ଫ୍ରଣ୍ଟ ଅଫ୍ ଫେସ୍ କମ୍ପ୍ୟୁଟର ବାଲେଶ୍ୱର, ମୋବାଇଲ ନମ୍ବର 7978 8481 9238 7481 9414 9337 119 4165 9337 11 5217। ହିନ୍ଦୀରେ ମକ୍ସୁଜା ବାନୋ ବେଗମ, ମନୁସ୍ତରେ ଶତାବ୍ଦୀ ଦାସ ଅଧିକାରୀ, ସମାଜଶାସ୍ତ୍ରରେ ସୁବାସିରା ରୁକ୍ସାନା, ଉର୍ଦ୍ଧୁରେ ଫର୍ଜାନା ଖାତୁନ, ମୃତଦ୍ୱାରା ଆରତୀ ସ୍ୱାଇଁ, ଭୂଗୋଳରେ ସତ୍ୟପ୍ରକାଶ, ଉଦ୍ଭିଦ ବିଜ୍ଞାନରେ ପ୍ରୀତିସୁଧା ମହାପାତ୍ର, ରାସାୟନିକ ବିଜ୍ଞାନରେ ଚିନ୍ମୟ କୁମାର ରଣା, କମ୍ପ୍ୟୁଟର ବିଜ୍ଞାନରେ ଶ୍ୱେତା ମହାପାତ୍ର, ଗଣିତରେ ଅକ୍ଷୟ କୁମାର ଜେନା, ପଦାର୍ଥ ବିଜ୍ଞାନରେ ଆସିମା ବାରିକ, ଜୀବ ବିଜ୍ଞାନରେ ପ୍ରଜ୍ଞା ପାରମିତା ଦାସ, ଭୂତତ୍ତ୍ୱ ବିଜ୍ଞାନରେ ସ୍ମୃତିରଞ୍ଜନ ପ୍ରହରାଜ, ବାଣିଜ୍ୟରେ ଆନନ୍ଦ ଦେ ଏବଂ ବିବିଏରେ ଇନ୍ଦ୍ରା ମହାପାତ୍ରଙ୍କୁ ବ୍ୟାସକବି ଶିକ୍ଷା ସମ୍ମାନରେ ସମ୍ମାନିତ କରାଯାଇଛି। ଏହି କାର୍ଯ୍ୟକ୍ରମ ପରିଚାଳନାରେ ବିସିଜେଡି ଜିଲ୍ଲା ମହାସଚିବ କୁଶଲ ଚାଟାର୍ଜୀ, ଉପସଭାପତି ଓମ୍ ପ୍ରକାଶ ମହାପାତ୍ର, ଟାଉନ୍ ସଭାପତି ବ୍ରଜକିଶୋର ପ୍ରଧାନ, ସଦର ସଭାପତି ଭବାନୀ ଶଙ୍କର ପଣ୍ଡା, ରେମୁଣା କାର୍ଯ୍ୟକାରୀ ସଭାପତି ଚନ୍ଦନ ମଲ୍ଲିକ, ସାଧାରଣ ସମ୍ପାଦକ କିରଣ ନାଥ, ବିକ୍ରମ କେଶରୀ ସାମଲ, ଅମିତ ମହାପାତ୍ର ଆଦି ସକ୍ରିୟରେ ଅଂଶଗ୍ରହଣ କରିଥିଲେ। ଶେଷରେ ସାଧାରଣ ସମ୍ପାଦିକା ଦେବଶ୍ରୀ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।